ଜଗନ୍ନାଥ ସାଙ୍ଗମାନେ, ମୁଁ ତମର ଚିତ୍ତ ଭାଇ। ଆଜି ଆମର ଲାଖମିଦା ବିଶେଷ ପର୍ବ ଆଦିବାସୀମାନଙ୍କର। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓର ମଜା ନିଅନ୍ତୁ। ଯିଏ ଏଠିକା ଲୋକ ସିଏ ତ ଜାଣିଥିବେ ସବୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆଜି ବୁଲେଇ ନେମି। ସବୁ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। Let's go. Finally ମାଙ୍କ ଆଶୀର୍ବାଦରୁ ଆମେ ପୂଜା ସ୍ପଟ୍ ଉପରେ ପହଞ୍ଚି ସାରିଛୁ। ପୂଜାରୀ ପୂଜାର ସାଜସଜ୍ଜାରେ ଲାଗିଥିଲେ। ବନ୍ଧୁମାନେ, ମାଙ୍କର ଆଗମନ ପାଇଁ ସମସ୍ତେ ମୋ ସହ ହରିବୋଲଟିଏ ପକାନ୍ତୁ। ମାଙ୍କର ଲୀଳା ଦେଖୁଛନ୍ତି ସାଙ୍ଗମାନେ, କେତେ ଆକର୍ଷଣୀୟ। ସେଇ ମାଙ୍କ ଭକ୍ତିରେ ସାଙ୍ଗମାନେ ମୋ ସହ ମିଶି ସବୁ ଜୟ ମା ମୟୂରାଣୀଟେ କୁହନ୍ତୁ। ଜୟ ମା ମୟୂରାଣୀ। ମାଙ୍କର ଏଇ ପୂଜା ସାଙ୍ଗମାନେ ପ୍ରତିବର୍ଷ ମକର ସଂକ୍ରାନ୍ତି ତା ପରଦିନ ହୋଇଥାଏ। ଦେଖିବାକୁ ଗଲେ ଆଦିବାସୀମାନଙ୍କର ଏଇ ପର୍ବ ପ୍ରତ୍ୟେକ ବର୍ଷ ବହୁତ ବର୍ଷ ପୂର୍ବରୁ ହେଇ ଆସୁଛି। ଆଜ୍ଞା ଶୁଣନ୍ତୁ, ମାଙ୍କ ପୂଜା ସହ ଏକ ସୁନ୍ଦର ଧନୁର୍ ପ୍ରତିଯୋଗିତାଟେ ମଧ୍ୟ ଅନୁଷ୍ଠିତ ହୁଏ। ସେଇ ଧନୁର୍ ଖେଳଟି କେମିତି ଆରମ୍ଭ ହୋଇଥିଲା, ମୁଁ ମୋ ଜେଜେଙ୍କ ପାଖରୁ ଶୁଣିଥିଲି। ଆପଣମାନେ ଶୁଣିବାକୁ ଇଚ୍ଛୁକ କି? ଯଦି ଇଚ୍ଛୁକ ତାହେଲେ ଶୁଣନ୍ତୁ। ଜେଜେ କହୁଥିଲେ, ଏଇ ଖେଳଟି କିଛି ରାଜା ମହାରାଜାଙ୍କ ପାଖରୁ ଆରମ୍ଭ ହୋଇଥିଲା। ରାଜା ମହାରାଜାଙ୍କ ଅମଳରେ ଏଇ ଖେଳଟିର ନିୟମ କିଛି ବିଚିତ୍ର ଥିଲା। ସାଙ୍ଗମାନେ, ଜେଜେ ଏ କଥା କହିବାରୁ ମୁଁ ଜେଜେଙ୍କୁ ପଚାରିଲି, କ'ଣ ଥିଲା ସେ ନିୟମ? ଆଉ ଜେଜେ କହିଲେ, ଶୁଣୁ ନାତିଆ, ରାଜା ସାହସୀ ହେବା ସହ ବୁଦ୍ଧିମାନ ମଧ୍ୟ ଥିଲେ। ସିଏ କ'ଣ କରୁଥିଲେ ଜାଣିଛୁ? ଗୋଟେ ଜଙ୍ଗଲୀ ହରିଣ ଆଖିରେ କଳା କନା ବାନ୍ଧି ଜଙ୍ଗଲରେ ଛାଡ଼ି ଦେଉଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ବହୁ ଦୂରରୁ ଲକ୍ଷ୍ୟ ଭେଦିବାକୁ କୁହାଯାଉଥିଲା। ଯିଏ ସେ ହରିଣ ଆଖିରେ ଲକ୍ଷ୍ୟ ସାଧନା କରୁଥିଲା, ସିଏ ସେହି ପ୍ରତିଯୋଗିତାର ବିଜେତା ହେଉଥିଲା। ଆଉ ସେ ବିଜେତାକୁ ମହାରାଜ ବହୁ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରୁଥିଲେ। ସେହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ପାଳିତ କରାଯାଏ। ଏବେକା ସମୟରେ ସରକାରଙ୍କ ଦ୍ୱାରା କିଛିଟା ପରିବର୍ତ୍ତନ ମଧ୍ୟ ଆସିଛି, ଯାହା ହେଉଛି ଏକ ହରିଣର ହତ୍ୟା। ସେଇ ହତ୍ୟାଟିର ବନ୍ଦ ହେବା ପରେ ତାପରେ ଆଦିବାସୀମାନେ ଏକ ଗଛର କାଠର ସହାୟତାରେ ଲକ୍ଷ୍ୟଭେଦ କରନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ସେ ତୀର ଚଲାଉଛନ୍ତି। ବାପରେ ବାପ! କ'ଣ ଆପଣମାନେ ବି ଧନୁଶରକୁ ଭଲ ପାଆନ୍ତି? ତାହେଲେ କମେଣ୍ଟଟେ କରନ୍ତୁ। ଫାଇନାଲି କିଛି ସମୟ ପରେ ଲକ୍ଷ୍ୟଭେଦଟି ସଫଳ ହେଲା। ଆମେ ବି ଟିକେ ଭାବିଲୁ ସେଲିବ୍ରେଟଟା କରିଦେବୁ, ସେଥିପାଇଁ ଚାଲିଗଲୁ ସ୍ପଟ୍ ଉପରକୁ। ସାଙ୍ଗମାନେ, ଟିକେ ପୂର୍ବରୁ ଯେ ଜଣେ ହସିଲାନି, ସେ ଜଣେ ମୋ ସାଙ୍ଗ। ତା ହସଟା ଡିଟୋ କୁକୁଡ଼ା ଭଳିଆ।